ଚୋପାରେ ସଜା ଯାଇଛି ପରିବା, ଚାଉଳ, ଲୁଗା ଆଉ ନୂଆ ଧାନ। ନୂଆଖିଆ ପାଇଁ ଯେଉଁମାନେ କିଛି ଦିନ ତଳେ ଶଙ୍କାରେ ଥିଲେ ସେମାନଙ୍କ ପାଇଁ ସଜଡ଼ା ଯାଇଛି ଏହି ଉପହାର। ଏହି ଉପହାର ସାମାନ୍ୟ ହୋଇପାରେ, କିନ୍ତୁ ଏହା ବରଗଡ଼ର ଅନେକ ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ଏହି ଗଣପର୍ବ ପାଳନରେ ସକ୍ଷମ କରାଇବ। ଦୁର୍ବଳ ଦିବ୍ୟାଙ୍ଗମାନଙ୍କୁ ଏହିଭଳି ଅଢ଼ିଆ ଦେବାର ବଢ଼ିଆ ପରମ୍ପରା ଆରମ୍ଭ କରିଛି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦିବ୍ୟାଙ୍ଗ ନାମକ ସାମାଜିକ ସଂଗଠନ। ବିଗତ 9 ବର୍ଷ ଧରି ଏହି ଦୁଇ ସଂଗଠନ ଗରିବ ଲୋକଙ୍କୁ ପୂଜା ସାମଗ୍ରୀ ଯୋଗାଇ ପର୍ବ ପାଳନରେ ସହଯୋଗ କରୁଥିବା ବେଳେ ଚଳିତ ବର୍ଷ ସହରର କିଛି ଦିବ୍ୟାଙ୍ଗକୁ ଏଥିରେ ଯୋଡ଼ିଛି। ସମ୍ବିଧାନ ସୁରକ୍ଷା ମଞ୍ଚ ଆଉ ପାୱାର ଅଫ୍ ଦିବ୍ୟାଙ୍ଗ ଇ ଦୁଇ ସଂଗଠନର ଆନୁକୂଲ୍ୟରେ ଆଜି ନୂଆଖାଇ ଜୁଟଜାଟ ପାଳନ କରାହେଉଛି। ବହୁତ ବଢ଼ିଆ ପରମ୍ପରା, 9 ବରଷ ଧରିକିରି ଏମାନେ ଏଇଟା ପାଳନ କଲେନ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ଗଣପର୍ବ ହେ, ଆଉ ଯେନ୍ ମେସେଜ ଦେଉଛନ୍ତି ମାନେ ଯେ ନୂଆଖାଇ ପୂର୍ବରୁ ଗୋଟେ ନୂଆଖାଇ ଜୁଟଜାଟ କରୁଛନ୍, ଯେନ୍ ମାନେ ତୃଣମୂଳ ସ୍ତରରେ ଅଛନ୍, ଅଭାବ ଦେଖୁଛନ୍, କମସେ କମ୍ ନୂଆଖାଇ ଦିନ ତାଙ୍କୁ ଅଭାବ ନାଇଁ ରହୁ, ସେଥିଲାଗି ଇ କାର୍ଯ୍ୟକ୍ରମ ହେ। ବେଲେ ଆମର ଯେହେତୁ ପଶ୍ଚିମ ଓଡ଼ିଶାର ସିଘା ତିହାର, ଆର୍ ଇ ତିହାରରେ ସମସ୍ତେ ପିନ୍ଧବାର ଖାଇବାର ଗୋଟେ ଉଷଦ ଆନନ୍ଦର ତିହାର ଯେହେତୁ, ଆର୍ ଇନୁ କିଛି ଲୋକ ବଞ୍ଚିତ ରହିଯାଉଛନ୍, ଯାହାକି ସକ୍ଷମ ନୁହେଁ ସେ କମାବାର କି ତାକୁ ଲୋକ ନାଇଁ ପଚାରବାର, ପୁଅ ଝିଅ ସେନ୍ତା ଲୋକକୁ ଚିହ୍ନଟ କରି କରି ଆମେ 9 ବରଷ ହେଲାନ 8 ଦିନର ଓଡ଼ିଆ ଖର୍ଚ୍ଚା ନୂଆ ବର୍ଷ, ଯେନ୍ଟାକି ନୂଆଖାଇ ଦିନ ଯେନ୍ ଯେନ୍ ଜିନିଷର ଆବଶ୍ୟକ ଥିସି ସେ ଜିନିଷମାନେ ଆମେ ଇଆଡ଼ୁ ଜୋରଜାଟ କରିଦେସୁଁ। ଆସିଛି ନୂଆଖାଇ, କୃଷି ଭିତ୍ତିକ ଏହି ଗଣପର୍ବ ପାଳନ ପାଇଁ ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା। ପର୍ବ ପାଳନରୁ କେହି ବାଦ ନ ପଡ଼ନ୍ତୁ ଲକ୍ଷ୍ୟ ରଖିଛି ସାମାଜିକ ସଂଗଠନ। ବୁଗା ବା ଟୁପାରେ ଅଢ଼ିଆ ପ୍ରଧାନ ସହିତ ସମସ୍ତଙ୍କୁ ଯୋଡ଼ିବା ପାଇଁ ସୃଷ୍ଟି ହୋଇଛି ନୂଆ ଉଦ୍ଦୀପନା। ଏଥିପାଇଁ ସ୍ଥାନୀୟ ଗାନ୍ଧୀ ସ୍ମୃତି ପାଠାଗାରରେ ଏକ ସଭା ଓ ସମ୍ବୋଧନାର ଆୟୋଜନ କରାଯାଇଛି। ଏହାକୁ ନୂଆଖାଇ ଝୋଡ଼ଛାଟ ଭାବେ କରାଯାଇଛି ନାମକରଣ। ଏକ ଶୋଭାଯାତ୍ରାରେ ଅଢ଼ିଆ ଗୁଡ଼ିକୁ ସଭାସ୍ଥଳକୁ ଅଣାଯାଇ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଆଗକୁ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଆୟୋଜକ ସଂଗଠନର କର୍ମକର୍ତ୍ତା। ସବୁବେଳେ ନୂଆଖାଇ ଭେଟଘାଟ ଜୋଡ଼ଜାଡ଼ ହେଉଛି ମାନେ ଆମର ବିକଳାଙ୍ଗ ଭାଇମାନେ ଆର୍ ଗରିବ ଫ୍ୟାମିଲି ମାନେ ଯେନ୍ଟାକି BPL କାଟାଗୋରିରୁ ବି ବଞ୍ଚିତ ହେଉଛନ୍, ସେନ୍ତା କିଛିଟା ପରିବାରକେ ଆମେ ଡାକିକରି ନୂଆଖାଇରେ ଯେତିକି ରାସନ ପାଣି ତାଙ୍କୁ ଦରକାର, କପଡ଼ାଲତା ଦରକାର, ନୂଆ ଧାନ ଦରକାର, ସବୁ ତାଙ୍କୁ ଯୋଗାଇ ଦେଉଛୁଁ। କେନ୍ତାକରି ସେ ଦିନଟା ସୁନ୍ଦର ସେ ନୂଆ ଖାଇବେ ଆଉ ସେ ଦିନଟା ଆଟଲିଷ୍ଟ ତାଙ୍କର ମୁହେଁ ଆମେ ଟିକେ ହସ ଦେଇପାରମୁ ବୋଲି ଏଇଟା ଗୋଟେ ପ୍ରୟାସ ହେ। ଆର୍ଥିକ ସ୍ୱଚ୍ଛଳତାର ଅଭାବ ନୁ ବହୁତ ପରିବାର ନୂଆଖାଇ ମାନବାର ଲାଗି ଅସୁବିଧାରେ ପଡ଼ିଯାଏସି। ଯଦି ଆମେ ତାଙ୍କୁ ଟିକେ କିଛିଟା ରୋଷେଇ ସାମଗ୍ରୀ ହେଲ୍ପ କରି କରି ଯଦି ତାଙ୍କର ନୂଆଖାଇକେ ଆମେ କରିପାରଲା ହେଲ୍ପ କରିପାରଲା ବୋଲେ ସେଇଟା ଗୋଟେ ମେନ୍ ପ୍ରୟାସ ହେ। ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ଏହିଭଳି ପ୍ରୟାସ ସହରରେ ସୃଷ୍ଟି କରିଛି ନୂଆ ଦୃଷ୍ଟାନ୍ତ। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।